ବର୍ତ୍ତମାନ ଯାହା ସୂଚନା ମିଳୁଛି ୱାଙ୍କେଡରେ ଭାରତୀୟ ଖେଳାଳିଙ୍କୁ ଦିଆଗଲା 125 କୋଟି ଟଙ୍କାର ଚେକ୍। ତେବେ ସୂଚନା ଅନୁସାରେ T20 ବିଶ୍ୱକପ୍ରେ ବିଶ୍ୱବିଜେତା ହେବା ପରେ ଭାରତୀୟ ଖେଳାଳି ଓ ପ୍ରଶିକ୍ଷକମାନେ ଏକ ବିରାଟ ଶୋଭାଯାତ୍ରା ଭିତରେ ମୁମ୍ବାଇର ୱାଙ୍କେଡ୍ ଷ୍ଟାଡିୟମରେ ପହଞ୍ଚିଥିଲେ। ୱାଙ୍କେଡରେ ମଧ୍ୟ ଭାରତୀୟ ଖେଳାଳିମାନଙ୍କ ପାଇଁ ବିଶେଷ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସମସ୍ତ ଖେଳାଳି ଓ ପ୍ରଶିକ୍ଷକ ସହାୟକଙ୍କ ପାଇଁ BCCI ପକ୍ଷରୁ 125 କୋଟି ଟଙ୍କାର ପୁରସ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସମ୍ପାଦକ ଜୟଶାଙ୍କ ଉପସ୍ଥିତିରେ ଏହି ପୁରସ୍କାର ରାଶିରେ ଚେକ୍ ଭାରତୀୟ ଖେଳାଳିଙ୍କୁ ପ୍ରଦାନ କରାଯାଇଥିଲା। ପୁରସ୍କାର ରାଶି ଗ୍ରହଣ କରିବା ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ଦ୍ରାବିଡ୍, ବୁମ୍ରା ସମସ୍ତ ପ୍ରଶଂସକଙ୍କୁ ସେମାନଙ୍କ ସମର୍ଥନ ପାଇଁ କୃତଜ୍ଞତା ଜଣାଇଥିଲେ। ପରେ ସମସ୍ତ ଖେଳାଳିମାନେ ଷ୍ଟାଡିୟମ ପଡ଼ିଆରେ ଚାରିପଟେ ବୁଲି ଦର୍ଶକଙ୍କୁ ବଲ୍ ଫିଙ୍ଗି ଭଲ ପାଇବା ଜଣାଇଥିଲେ।